ସମସ୍ତ ଦର୍ଶକଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମନ ବିଚଳିତ ହେଲେ କ'ଣ କରିବ, ମନ ଅସ୍ଥିର ହେଲେ କ'ଣ କରିବ, ମନକୁ ଶାନ୍ତ କରିବ କେମିତି। ସମୟର ସୁଅରେ ଆମ ମନ ସବୁବେଳେ କିଛି ନା କିଛି କଥାକୁ ନେଇକରି ଖୁସି ହୁଏ, ପୁଣି ଦୁଃଖୀ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରମାଙ୍କୁ ମନର କାରକ ଗ୍ରହ ବୋଲି କୁହନ୍ତି। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛି, ଚନ୍ଦ୍ରମା ମନସୋ ଜାତଃ କିରଣାକ୍ଷତନ୍ତ୍ର ଗର୍ଗ ସଂହିତା ବ୍ରହ୍ମସ୍ଫୁଟ ତନ୍ତ୍ର ବ୍ରହ୍ମସ୍ଫୁଟ ସିଦ୍ଧାନ୍ତ ସୂର୍ଯ୍ୟ ସିଦ୍ଧାନ୍ତ ସିଦ୍ଧାନ୍ତ ଶିରୋମଣି ଇତ୍ୟାଦି ଗ୍ରନ୍ଥରେ ଚନ୍ଦ୍ରଙ୍କୁ ମନର କାରକ ଗ୍ରହ ରୂପେ ଗ୍ରହଣ କରାଯାଇଛି ଏବଂ ଚନ୍ଦ୍ରମା ମନସୋ ଜାତଃ ବୋଲି କୁହାଯାଇଛି। ମହର୍ଷି କଶ୍ୟପ, ମହର୍ଷି ଗର୍ଗ, ବରାହ ମିହିରଙ୍କ ଭଳି ଜ୍ୟୋତିଷ ଆଚାର୍ଯ୍ୟମାନେ ମଧ୍ୟ ଏକଥାକୁ ଗ୍ରହଣ କରିଛନ୍ତି ଯେ ଚନ୍ଦ୍ର ହିଁ ହେଉଛନ୍ତି ମନର ଅଧିପତି ଦେବତା। ଆମ ମନ ଖୁସି ରହିବ କି ଦୁଃଖୀ ରହିବ, ସେଇଟା ଚନ୍ଦ୍ରମାଙ୍କର ସ୍ଥିତି ଉପରେ ନିର୍ଭର କରେ। ସାଧାରଣତଃ ଦେଖାଯାଏ ଯେ ଯଦି କୁଣ୍ଡଳୀରେ ଚନ୍ଦ୍ର ଶନି, ଚନ୍ଦ୍ର ରାହୁ କିମ୍ବା ଚନ୍ଦ୍ର କେତୁ ଏକତ୍ର ବସିଥାନ୍ତି, ଚନ୍ଦ୍ର ଯଦି ଶନିଙ୍କ ସାଙ୍ଗରେ ବସିଥିବେ, ନହେଲେ ରାହୁଙ୍କ ସାଙ୍ଗରେ ବସିଥିବେ, ନହେଲେ କେତୁଙ୍କ ସାଙ୍ଗରେ ବସିଥିବେ, ତେବେ ସାଧାରଣତଃ ମଣିଷର ମନ କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୁଏନି, ସବୁବେଳେ ବିଚଳିତ ଲାଗେ, ମନ ଦୁଃଖୀ ରହେ, ମନରେ ଅନେକ ଭାବନା ଉଙ୍କି ମାରେ, ମଣିଷ ଦିବା ସ୍ୱପ୍ନ ଦେଖେ, ମଣିଷ ମନରେ କେବେ ଶାନ୍ତି ରହେନି। ସ୍କନ୍ଦ ପୁରାଣ ପଢ଼ିଲେ ଜାଣିବାକୁ ମିଳେ ଯେ ଚନ୍ଦ୍ର ନିଜ ଦିବ୍ୟ ରଥ ଉପରେ ବସି ଆକାଶ ମାର୍ଗରେ ବିଚରଣ କରନ୍ତି। ତାଙ୍କ ଦିବ୍ୟ ରଥରେ ତିନୋଟି ଚକ ଲାଗିଥାଏ ଏବଂ ଏକଦମ ରୂପା ରଙ୍ଗ ଭଳି ଚକଚକ କରୁଥିବା 10ଟି ଧଳା ରଙ୍ଗର ଘୋଡ଼ା ସେଇ ଦିବ୍ୟ ରଥରେ ଲାଗିକରି ରଥକୁ ଟାଣୁଥାନ୍ତି। ଏହି 10ଟି ଅଶ୍ୱ ଅତ୍ୟନ୍ତ ତେଜସ୍ୱୀ ହୋଇଥିବା କାରଣରୁ ଏମାନଙ୍କର ଗତି ସବୁଠୁ ବେଶୀ ତୀବ୍ର, ଯେଉଁଠି ସୂର୍ଯ୍ୟ ସମ୍ପୂର୍ଣ୍ଣ ରାଶିମଣ୍ଡଳକୁ ଅତିକ୍ରମ କରିବା ପାଇଁକା 1 ବର୍ଷ ସମୟ ନିଅନ୍ତି, ସେତେବେଳେ ଚନ୍ଦ୍ରମା ମାତ୍ର 30 ଦିନରେ ହିଁ ସମ୍ପୂର୍ଣ୍ଣ 12ଟି ରାଶିମଣ୍ଡଳ ପରିକ୍ରମା କରି ନିଅନ୍ତି। ଯେବେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବା ପାଇଁ 1 ମାସ ସମୟ ନିଅନ୍ତି, ସେତେବେଳେ ଚନ୍ଦ୍ର 2.5 ଦିନ ଭିତରେ ହିଁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଅତିକ୍ରମଣ କରିଯାଆନ୍ତି। ସେଇଥିପାଇଁକା ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କୁ ସବୁଠୁ ବେଶୀ ଫାଷ୍ଟ ମୁଭିଂ ପ୍ଲାନେଟ୍ ବୋଲି କୁହାଯାଏ, ସବୁଠୁ ତୀବ୍ର ବୁଲୁଥିବା ଗ୍ରହ ବୋଲି କୁହାଯାଏ। ଆଉ ଚନ୍ଦ୍ରଙ୍କର ଏତେ ତୀବ୍ର ଗତି ସହ ମନର ଗତି ମଧ୍ୟ ବୁଲୁଥାଏ, ମନର ଗତି ସହ ଚନ୍ଦ୍ରଙ୍କର ରଥ ବୁଲୁଥାଏ। ତେବେ ଚନ୍ଦ୍ରଙ୍କର ସ୍ୱରୂପ କେମିତି? ଅଗ୍ନିପୁରାଣ ଅନୁସାରେ ଚନ୍ଦ୍ରଙ୍କର ରଙ୍ଗ ସମ୍ପୂର୍ଣ୍ଣ ଧଳା, ତାଙ୍କର ଗୋଟିଏ ହାତରେ କୁଣ୍ଡିକା ଅଛି, ଅନ୍ୟ ଏକ ହାତରେ ମୋତିର ମାଳା ରହିଛି, ଯେଉଁ ମାଳା ସାହାଯ୍ୟରେ ଚନ୍ଦ୍ରଦେବ ଅନବରତ ଜପ କରୁଥାନ୍ତି। ଠିକ୍ ସେମିତି ଅଗ୍ନିପୁରାଣ ଅନୁସାରେ ଶଙ୍ଖ ଭଳି ଜାଜ୍ୱଲ୍ୟମାନ ଧବଳ ରଙ୍ଗ, ଗୌର ରଙ୍ଗ ହେଉଛି ଚନ୍ଦ୍ରଙ୍କର ରଙ୍ଗ। ତାଙ୍କର ଗୋଟିଏ ହାତରେ ଗଦା ଅଛି, ଅନ୍ୟ ଏକ ହାତ ବରମୁଦ୍ରା ପ୍ରଦର୍ଶନ କରୁଛି। ସାଧାରଣତଃ ଯଦି ଆମେ ଚନ୍ଦ୍ର ଦେବତାଙ୍କର ଫଟୋକୁ ଦେଖିବା, ତାଙ୍କର 4ଟା ହାତ ଅଛି। ଗୋଟେ ହାତରେ ସେ ପଦ୍ମ ଧରିଥାନ୍ତି, ଗୋଟେ ହାତରେ ସେ ଅମୃତ କଳସ ଧରିଥାନ୍ତି, ଗୋଟିଏ ହାତରେ ସେ ଗଦା ଧରିଥାନ୍ତି, ଆଉ ଗୋଟିଏ ହାତ ତାଙ୍କର ବରମୁଦ୍ରାରେ ଥାଏ। କନସେପ୍ଟ କ୍ଲିଅର? ଏଇ ଯେଉଁ ବରମୁଦ୍ରା କରିଥାନ୍ତି କାହିଁକି? କାରଣ ନିଜ ଭକ୍ତମାନଙ୍କୁ ସେ ଦିବ୍ୟ ବସ୍ତ୍ର, ଦିବ୍ୟ ବସ୍ତୁ ଏବଂ ଅନ୍ନଧନ ପ୍ରଦାନ କରନ୍ତି। ଏଠି ଏତେ ସବୁ କଥା କହିବାର କାରଣ କ'ଣ? କାରଣ ହେଉଛି ଏଇଆ ଯେ ମାନସିକ ଶାନ୍ତି କେମିତି ମିଳିବ, ତା'ର ମୂଳ ସୂତ୍ରକୁ ଆଜି ଆମେ ଯିବା। ଅମୁକ ଜିନିଷ ପାଣିରେ ଭସେଇ ଦିଅ, ସମୁକ ଜିନିଷ ପକେଟରେ ରଖିଦିଅ, ଏସବୁ କାମ ନୁହଁ। ଯେଉଁଟା ଅସଲି କାମ, ଯେଉଁଟା ଅସଲି ବିଦ୍ୟା, ସେଇ ବିଦ୍ୟା ବିଷୟରେ ଆମେ ଆଜି କଥା ହେବା। ମଣିଷର ମନ ଯେକୌଣସି କାରଣ ପାଇଁ ଦୁଃଖିତ ହେଇଥାଉ ନା କାହିଁକି, ସେଥିରେ ଅସୁବିଧା ନାହିଁ। ଅସୁବିଧା କେଉଁଠି? ଯେତେବେଳେ ମଣିଷର ମନ ଡିପ୍ରେସନକୁ ପଳେଇଯାଏ। ଡିପ୍ରେସନ ଗୋଟେ ଏମିତି ଡାହାଣୀ ଯିଏ ମଣିଷକୁ ଖାଇ ଖାଇଯାଏ। ସେଥିପାଇଁ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ମଣିଷର ମନ ଯେକୌଣସି କାରଣ ପାଇଁ ଦୁଃଖିତ ହେଇଥାଉ ନା କାହିଁକି, ମଣିଷ ଯେତେ ଡିପ୍ରେସନ ଭିତରେ ଥାଉ ନା କାହିଁକି, ମାନସିକ ଶାନ୍ତି ପାଇବାର ଗୋଟିଏ ସୂତ୍ର, ମନ ବିଚଳିତ ହେଉଥିଲେ ତାକୁ ଠିକ୍ କରିବାର ଗୋଟାଏ ସୂତ୍ର, ତାହା ହେଉଛି ଚନ୍ଦ୍ରଙ୍କର ମନ୍ତ୍ର ଜପ। ଚନ୍ଦ୍ରଙ୍କର ମନ୍ତ୍ର କ'ଣ? ଓମ୍ ସୋମ୍ ସୋମାୟ ନମଃ, ଓମ୍ ସୋମ୍ ସୋମାୟ ନମଃ। ଏଇ ମନ୍ତ୍ର କେମିତି ଜପ କରିବେ? ଯଦି ଆପଣଙ୍କ ପାଖରେ ଚନ୍ଦ୍ରଙ୍କର ଯନ୍ତ୍ର ଅଛି ଠିକ୍, ଯଦି ନାହିଁ ତେବେ କୌଣସି ଖୋଲା ସ୍ଥାନରେ, ଛାତ ଉପରେ, କିମ୍ବା ନିଜ ରୁମ୍ରେ ରିଲାକ୍ସ ହେଇକରି ବସି ପଢ଼ନ୍ତୁ। ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ କିମ୍ବା ସକାଳୁ ଭୋରୁ ଭୋରୁ ଆଖି ବନ୍ଦ କରିକିରି ବସି ପଡ଼ନ୍ତୁ। ଏଇ ମନ୍ତ୍ରକୁ ମାତ୍ର 40 ମିନିଟ୍ ପର୍ଯ୍ୟନ୍ତ ଜପ କରନ୍ତୁ। କୌଣସି ମାଳାର ଆବଶ୍ୟକତା ନାହିଁ, କୌଣସି ପୂଜା ପଦ୍ଧତିର ଆବଶ୍ୟକତା ନାହିଁ, କୌଣସି ଧୂପ ଦୀପ ଲଗାଇବା ଆବଶ୍ୟକତା ନାହିଁ। ଯଦି ଆପଣ ଲଗାଇ ପାରିବେ ତେବେ ବହୁତ ଭଲ, ଯଦି ନ ଲଗାଇ ପାରନ୍ତି ତେବେ ବି କୌଣସି ଅସୁବିଧା ନାହିଁ। 40 ମିନିଟ୍ ପର୍ଯ୍ୟନ୍ତ ମନ୍ତ୍ର ଜପ କରନ୍ତୁ, ଦେଖିବେ ମାତ୍ର 6 ଦିନ ଭିତରେ ସମ୍ପୂର୍ଣ୍ଣ ମାନସିକ ଶାନ୍ତି ଫେରିଆସିବ। ଆପଣ ଯେତେ ଡିପ୍ରେସନ୍ ଭିତରେ ଥାଆନ୍ତୁ ନା କାହିଁକି, 21 ଦିନ ଭିତରେ ସମ୍ପୂର୍ଣ୍ଣ ଡିପ୍ରେସନ୍ ଗାୟବ ହେଇଯିବ। ଏମିତି ଲାଗିବ ଯେମିତି ଜୀବନରେ ଉତ୍ସାହ ଭରିଗଲା, କେହି ଗୋଟେ ଖୁସିର ଆସର ଖୋଲିଦେଲା। ମନ ଅଟୋମେଟିକ୍ ଖୁସି ହେଇଯିବ, ଅଟୋମେଟିକ୍ ମନକୁ ଖୁସି ଲାଗିବ। ଯିଏ ଯାହା କହିଲେ ବି ସେସବୁ କଥା କୌଣସି ଫରକ ପକାଇବନି। କମ୍ୟୁନିକେସନ୍ ସ୍କିଲ୍ ବଢ଼ିଯିବ। ଯେଉଁ ଲୋକ ଆପଣଙ୍କୁ ଭଲ ପାଉନଥିଲେ ସେମାନେ ଆପଣଙ୍କୁ ଧୀରେ ଧୀରେ ଭଲ ପାଇବାକୁ ଲାଗିବେ। ଆପଣଙ୍କର ପର୍ସନାଲିଟି ଏକଦମ ଚାର୍ମିଂ ହେଇଯିବ। ଏଇଟା ପରୀକ୍ଷିତ କରିକିରି ଦେଖନ୍ତୁ। ଜୀବନ ସାରା କଲେ ବି କିଛି ଅସୁବିଧା ନାହିଁ। 24 ଘଣ୍ଟାରେ କେବଳ 40 ମିନିଟ୍ ଆପଣଙ୍କୁ ନିଜ ପାଇଁ ବାହାର କରିବାକୁ ପଡ଼ିବ। ଏଇ 40 ମିନିଟ୍ ହିଁ ଆପଣଙ୍କ ଜୀବନର ଗତିପଥ ବଦଳେଇ ଦେବ, ଗୋଟେ ନୂଆ ଖୁସିର କିରଣ ଆପଣଙ୍କ ଜୀବନରେ ବୁଣିଦେବ ଆଉ ବଞ୍ଚିବାର ଗୋଟେ ନୂଆ ଢଙ୍ଗ ଶିଖେଇ ଦେବ। ଏଇଟା ଆପଣ କରିକିରି ଦେଖନ୍ତୁ। ଏଇଟା ପରୀକ୍ଷିତ ଜିନିଷ, 100% କାମ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।